ଆବେୟା ସରୱର ଏନ୍ପିଏ ସଂଘର କର୍ମକର୍ତ୍ତା। କ'ଣ କହିବେ ଆଜି ଯେଉଁ ଆନ୍ଦୋଳନରେ ଆପଣ ବସିଛନ୍ତି, କ'ଣ ଏହାର? ଆମର ଆଜି ଯେଉଁ ଏ ଆନ୍ଦୋଳନଟି ହେଇଛି, ଆମେ ଆମର ପେଟ ପାଟଣା ପାଇଁ ଆମର ଏନ୍ପିଏସ୍ ଟିଚରମାନେ ସରକାର ଯେହେତୁ ଆମ କଥା ଶୁଣୁନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଲଗାତାର ଭାବରେ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ। ଯେଉଁ ପର୍ଯ୍ୟନ୍ତ ଆମ କଥା ସରକାର ନ ଶୁଣିଛନ୍ତି, ଆମେ ଆମର ଆନ୍ଦୋଳନକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରଖିବୁ। କ'ଣ ରହିଛି ଦରମା କେତେ ଆପଣଙ୍କର ବଢ଼ିବା ଦରକାର, କ'ଣ କ'ଣ ତିନିଟା ଦାବି, କ'ଣ ତିନି ଦଫା ଦାବି? ଆମର ତିନୋଟି ଦାବି ହେଉଛି, କେନ୍ଦ୍ରୀୟ ହାରରେ ଆମେ ଦରମା ପାଇବା, ଆମର ଏନ୍ପିଏସ୍କୁ ଉଚ୍ଛେଦ କରାଯାଉ ଏବଂ ଆମେ ସମାନ ହାରରେ ସମାନ ଦରମା ଯେମିତି ପାଇବା। ଠିକ୍ ଅଛି। ପ୍ରାଥମିକ ଶିକ୍ଷକ ସଂଘର ଆନୁକୂଲ୍ୟରେ ନିଶ୍ଚିନ୍ତକୋଇଲ ବ୍ଲକର ଏନ୍ପିଏସ୍ର ସମସ୍ତ ଶିକ୍ଷକ ଏବଂ ଶିକ୍ଷିକା ବନ୍ଧୁମାନେ ଆଜି ଏଇ ଯେଉଁ କାର୍ଯ୍ୟ ବନ୍ଦ ତଥା ଗଣଧାରଣାରେ ଭାଗ ନେଇଛୁ। ଆମ ନିଶ୍ଚିନ୍ତକୋଇଲ ବ୍ଲକର ସମସ୍ତ ଏନ୍ପିଏସ୍ ଶିକ୍ଷକମାନେ ଏଥିରେ ଭାଗ ନେଇଛନ୍ତି ଏବଂ ଏ ଗଣଧାରଣାରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଆମର ମୁଖ୍ୟ ଦାବି, ଦୀର୍ଘ ଦିନର ଦାବି, 2001 ଠାରୁ 2023 ପର୍ଯ୍ୟନ୍ତ ଆମେ ଯେତେ ପ୍ରକାରର ଦାବି କରିଛୁ, ସରକାର ଆମର କୌଣସି ଦାବିକୁ ଗ୍ରହଣ କରିନାହାନ୍ତି, ଆମର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବାରମ୍ବାର ବିଭିନ୍ନ କମିଟି କରି, ବିଭିନ୍ନ ସବ୍ କମିଟି କରି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମାଧ୍ୟମରେ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଆମକୁ ରାଜଧାନୀରୁ ହଟେଇ ଦେଇଛନ୍ତି ଏବଂ ଆମକୁ ରାଜଧାନୀ ମାଷ୍ଟର କ୍ୟାଣ୍ଟିନରେ ଏମିତିକି ପରମିସନ ଦେଇନାହାନ୍ତି ଯେ କି ଆପଣମାନେ ଆସି ରାଲି କରନ୍ତୁ ବୋଲି। ତେଣୁ ଆମ୍ଭେମାନେ ବିକଳ୍ପ ବ୍ୟବସ୍ଥା କୌଣସି ପ୍ରକାରର ନ ପାଇ ଆମେ ଶେଷରେ ଆମର ପ୍ରତି ଓଡ଼ିଶାର 314 ବ୍ଲକରେ ଯେଉଁଭଳି ଭାବରେ ଏହି କାର୍ଯ୍ୟ ବନ୍ଦ ତଥା ସାମୂହିକ ଗଣଧାରଣାର ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନରେ ଆମ ନିଶ୍ଚିନ୍ତକୋଇଲ ବ୍ଲକର ସମସ୍ତ ନୂତନ ପେନ୍ସନ୍ଭୁକ୍ତ ଶିକ୍ଷକମାନେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଜାରି ରଖିଛନ୍ତି। ଆମର ମୁଖ୍ୟତଃ ଦାବି ଯେ ଆମେ 2001 ଠାରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ବନ୍ଧୁମାନେ, ଯେକି 6 ଯେଉଁ ଠିକାରେ ଆମେ ନିଯୁକ୍ତି ବା ଠିକାରେ ଆମେ କାମ କରିଛୁ, ସେ 6 ଠିକା ସମୟକୁ ଆମର ମୂଳ ଚାକିରିରେ ଗଣନା କରାଯାଉ, ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ ଏବଂ ତୃତୀୟରେ ଆମକୁ ଏ ଯେଉଁ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଆମର ଯାହାର କି କୌଣସି ଭବିଷ୍ୟତ ନାହିଁ, ଯାହା ମାଧ୍ୟମରେ ଆମେ ଆମର ପିଲା ଛୁଆଙ୍କୁ କୌଣସି ପ୍ରକାରର ଆମେ ପ୍ରତିପୋଷଣ କରିପାରିବୁ ନାହିଁ ଭବିଷ୍ୟତରେ। ଟଙ୍କା 4,000-5,000 ମଧ୍ୟ ଆମେ ଏନ୍ପିଏସ୍ରେ ଆମେ ପେନ୍ସନ୍ ଭାବରେ ପାଇବୁ ନାହିଁ, ତେଣୁ ଆମେ ତାହାକୁ ଘୋର ବିରୋଧ କରୁଛୁ ଏବଂ ପୁରୁଣା ପେନ୍ସନ୍ ଆମର ଦାବି। ତେଣୁ ଏ ଆନ୍ଦୋଳନ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବୁ, ଯେପର୍ଯ୍ୟନ୍ତ ସରକାର ଆମର ଦାବିକୁ ଗ୍ରହଣ କରିନାହାନ୍ତି। ଚନ୍ଦ୍ର ନାଥ, ଏ ନିଶ୍ଚିନ୍ତକୋଇଲ ବ୍ଲକର ଜଣେ ଏନ୍ପିଏସ୍ କର୍ମକର୍ତ୍ତା, କ'ଣ କହିବେ ଆଜିର ଯେଉଁ ଆନ୍ଦୋଳନ? ଦେଖନ୍ତୁ, ଆମର ସାରା ଓଡ଼ିଶାରେ ଅର୍ଥାତ 314 ବ୍ଲକରେ ଏ ଆନ୍ଦୋଳନ ଚାଲୁ ରହିଛି। ତେବେ ଆମ ଏନ୍ପିଏସ୍ ସଂଘ, ଓପିଏସ୍ ସଂଘ, ଦୁଇ ସଂଘର ମିଳିତ ଆନୁକୂଲ୍ୟରେ ଏ ଗଣଧାରଣା ଚାଲୁ ରହିଛି। ଆମର ମୁଖ୍ୟତଃ ତିନିଟା ଦାବି ଆମର ସରକାରଙ୍କ ପାଖରେ ରଖିଛୁ। ପ୍ରଥମ ଦାବି ହେଉଛି, ଆମେ ଯେଉଁ ଠିକା ନିଯୁକ୍ତି ପାଇଥିଲୁ 6, ସେ 6 ସରକାର ମୂଳ ଚାକିରି ସହିତ ଗଣନା କରିବେ, 6 ଇନକ୍ରିମେଣ୍ଟ ଦେବେ। ଦ୍ୱିତୀୟ ଡିମାଣ୍ଡ ରଖିଛୁ, କେନ୍ଦ୍ରୀୟ ହାରରେ ଦରମା ଦେବେ। ଆଉ ତୃତୀୟ ଡିମାଣ୍ଡଟା ଆମର ରହିଛି କି ଯେ ଏନ୍ପିଏସ୍କୁ ଉଚ୍ଛେଦ କରି, ନୂଆ ପେନ୍ସନ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ଲାଗୁ କରିବେ। ଏଇ ତିନିଟା ଦାବିକୁ ସରକାର ଯେପର୍ଯ୍ୟନ୍ତ ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ରାଜ୍ୟ ସଂଘର ନିର୍ଦ୍ଦେଶରେ, ଜିଲ୍ଲା ସଂଘର ନିର୍ଦ୍ଦେଶରେ, ବ୍ଲକ ସଂଘ ଏ ଆନ୍ଦୋଳନ ଚାଲୁ ରଖିଛି।